ଛାନଭିନ୍ କହୁଛି ଏସ୍ଟିଏଫ୍ ଅଧିକ ସୂଚନା ପାଇଁ ଶାଶ୍ୱତ ଦାସ ପ୍ରତିନିଧି ବର୍ତ୍ତମାନ ପଳାଇ ନେଉଛନ୍ତି। ଶାଶ୍ୱତ, ଏସ୍ଟିଏଫ୍କୁ ବଡ଼ ସଫଳତା ମିଳିଛି, ଶିକାରୀକୁ ଗିରଫ କରିଛି ଏସ୍ଟିଏଫ୍, କ'ଣ କ'ଣ ଅପଡେଟ୍ ରହିଛି କୁହନ୍ତୁ, କ'ଣ କ'ଣ ସବୁ ଜବତ କରାଯାଇଛି? ନିହାତି ଭାବରେ ସ୍ୱାଗତ। ଦେଖନ୍ତୁ, ଯାହା ରହିଛି ଦୀର୍ଘ 5 ଦିନ ହେଲା ଏଠାରେ ଏସ୍ଟିଏଫ୍ ପକ୍ଷରୁ ଯାହା ରହିଛି ଡେରା ପକେଇକି ରହିଥିଲେ ଯୋଉ ଚାରିଛକ ଅଞ୍ଚଳରେ, ଅନ୍ୟପଟେ ଆଜି ଯାହା ରହିଛି ସେମାନଙ୍କୁ ଏଇ ବ୍ରେକ୍ ଥ୍ରୋ ମିଳିଥିଲା, ଆଉ ମଧ୍ୟବିତ୍ତ ରାତିରେ ଯାହା ରହିଛି ସେମାନେ ଶିକାରୀକୁ ଧରିବା ସହିତ। ଶାଶ୍ୱତ କୁହନ୍ତୁ, ତ ନିଶ୍ଚିତ ଭାବରେ ଦେଖିବା କି ଏସ୍ଟିଏଫ୍ ବଡ଼ ସଫଳତା ମିଳିଛି, କୌଣସି ସୂତ୍ରରୁ ଖବର ପାଇ ଏସ୍ଟିଏଫ୍ ଏଭଳି ବଡ଼ ପଦକ୍ଷେପ ନେଇଛି। ଏବଂ ୟାର ଭିତରେ ଆପଣ ଦେଖନ୍ତୁ, ଯେତେବେଳେ କଲରାପତରିଆ ବାଘଛାଲା, ଗୋଟିଏ କୁଟୁରା, ଗୋଟିଏ ହରିଣ ଚମଡ଼ା ଜବତ କରିଛି ଏସ୍ଟିଏଫ୍, ତା ସହିତ ଶିକାରୀକୁ ଗିରଫ କରିଛି, ଯେତେବେଳେ ଡିଲ୍ ଚାଲିଥିଲା କୌଣସି ସୂତ୍ରରୁ ଖବର ପାଇ ଏସ୍ଟିଏଫ୍ ରେଟ୍ ଚଢ଼ାଉ କରିଥିଲା ଏବଂ ବଡ଼ ସଫଳତା ମିଳିଛି। ଏବଂ କିଭଳି ଭାବରେ ଛାଲକୁ ବାଘଛାଲକୁ ଡିଲ୍ ପରେ ସୂଚନା ପାଇଥିଲା ଏସ୍ଟିଏଫ୍, ବନ ବିଭାଗ ଏବଂ ଏସ୍ଟିଏଫ୍ ଉଭୟ ପକ୍ଷରୁ ମିଳିତ ଅପରେସନ୍ କରାଯାଇଥିଲା, ଯାହାଦ୍ୱାରା ସଫଳତା ମିଳିଛି। ଯେହେତୁ ତଦନ୍ତ ଜାରି ରହିଛି, ଶିକାରୀଙ୍କ ପରିଚୟକୁ ଗୁପ୍ତ ରଖାଯାଇଛି, କିନ୍ତୁ ଡିଲ୍ କାହା ସହିତ ହେଉଥିଲା, କେଉଁଠାକୁ ଚାଲାଣ କରାଯାଇଥାନ୍ତା ଏବଂ କେବେଠାରୁ ଦେଖିବା କି ସେମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଆଉ କାହା ଏଥିରେ ସମ୍ପୃକ୍ତି ରହିଛି କି, ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ସମୟରେ ଏସ୍ଟିଏଫ୍ ଏବଂ ବନ ବିଭାଗ ପକ୍ଷରୁ ତଦନ୍ତକୁ ଜୋରଦାର କରାଯାଇଛି। ବିଦ୍ୟୁତ୍ ଆଘାତରେ ଦନ୍ତାହାତୀ ମୃତ, କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜର ବାମିବାରୀ ସେକ୍ସନର ବସନ୍ତପୁର ଗାଁର ଜଡ଼ିପଦା ସାହିରେ ଝୁଲୁଥିବା ବିଦ୍ୟୁତ୍ ତାର ଲାଗି ହାତୀର ମୃତ୍ୟୁ ହୋଇଛି। ଆଜି ଭୋରୁ ଏଭଳି ଅଘଟଣ ଘଟିଛି। ସୂଚନା ଅନୁସାରେ ଜଙ୍ଗଲ ନିକଟରେ ଥିବା ଜଡ଼ିପଦା ସାହିକୁ ଯାଇଥିବା ବିଦ୍ୟୁତ୍ ତାର କୌଣସି କାରଣ ଯୋଗୁଁ ଝୁଲି ପଡ଼ିଥିଲା, ଫଳରେ ଏହି ତାର ଆସି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହୋଇଛି। ଅଭାବନୀୟ ଘଟଣା, ଯେତେବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହୋଇଛି। ତେବେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜର ବାମିବାରୀ ସେକ୍ସନ ବସନ୍ତପୁର ଗାଁ ଜଡ଼ିପଦା ସାହିରେ ବିଦ୍ୟୁତ୍ ତାର ଯେହେତୁ ଝୁଲି ରହିଥିଲା, ହାତୀର ମୃତ୍ୟୁ ହୋଇଛି। ଅଭୟ ମହାପାତ୍ର ଅଛନ୍ତି ଫୋନ୍ଲାଇନ୍ରେ ଅଧିକ ସୂଚନା ପାଇଁ। ଅଭୟ, ବିଦ୍ୟୁତ୍ ଆଘାତରେ ଦନ୍ତାହାତୀ ମୃତ୍ୟୁ, ବନ ବିଭାଗ କ'ଣ କହୁଛି, କ'ଣ ଅପଡେଟ୍ ରହିଛି କୁହନ୍ତୁ, ଆଜି କେତେବେଳେ ଏଭଳି ଅଘଟଣ ଘଟିଛି? ଦେଖନ୍ତୁ, ଆଜି ସକାଳ 5ଟାରୁ 6ଟା ଭିତରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଗୋଟିଏ ଦନ୍ତାହାତୀ ଯେତେବେଳେ ଚମ୍ପୁଆ ରେଞ୍ଜ ବାମିବାରୀ ସେକ୍ସନ ବସନ୍ତପୁର ଗାଁର ଜଡ଼ିପଦା ସାହି ନିକଟରେ ଚଳପ୍ରଚଳ କରିଥିଲା, ତ ଯାହା ଡିଏଫ୍ଙ୍କର ସୂଚନା ଅନୁଯାୟୀ ଯାହା ଡିଏଫ୍ ସୂଚନା ଦେଇଛନ୍ତି ଯେ ଯେଉଁ ବିଦ୍ୟୁତ୍ ଖୁଣ୍ଟକୁ ଲାଗି ଯେଉଁ ସ୍ଟେ ରହିଥିଲା, ସେଇ ସ୍ଟେ କୌଣସି କାରଣ ବଶତଃ ସେଇ ସ୍ଟେଟି ବିଦ୍ୟୁତ୍ ଚାର୍ଜ ବିଦ୍ୟୁତ୍ରେ ଚାର୍ଜ ହୋଇଯାଇଥିଲା ଏବଂ ଯେତେବେଳେ ହାତୀ ସେଇ ଅଞ୍ଚଳ ଦେଇ ଗତି କରୁଥିଲା, ତା ଗୋଡ଼ରେ ସେଇ ଯେଉଁ ସ୍ଟେଟି ବାଜି ଯାଇଥିଲା ଏବଂ ସେ ସେଇଠି ମୃତ୍ୟୁବରଣ କରିଛି। ତ ନିଶ୍ଚିତ ରୂପେ ଗୋଟେ ଅଭାବନୀୟ ଘଟଣା କହିପାରିବା, ଦନ୍ତା ହାତୀ ମଧ୍ୟ ବୟସ୍କ ଯାହା ସୂଚନା ଦେଇଛନ୍ତି ଏବଂ ଯେଉଁ ଘଟଣା ଘଟିଛି ଜଡ଼ିପଦା ସାହି ଯେଉଁ ଇଏ ଜଙ୍ଗଲକୁ ଲାଗିକି ସାହିଟି ରହିଛି ଏବଂ ଏଇ ସାହିକୁ ଯେଉଁ ବିଦ୍ୟୁତ୍ ସଂଯୋଗ ହୋଇଥିଲା, ତାର ଯେଉଁ ଯାଇଥିଲା, ତାର ଯେଉଁ ଖୁଣ୍ଟ ଯେଉଁ ଥିଲା, ସ୍ଟେ କୌଣସି ଗୋଟେ ବିଦ୍ୟୁତ୍ ଚାର୍ଜ ହୋଇଯାଇଥିଲା ଏବଂ ଅଭାବନୀୟ ଘଟଣା କହିପାରିବା, କିଏ କ'ଣ କରିବା କଥା ସେ ଘଟଣାସ୍ଥଳକୁ ଯାଉଛନ୍ତି ଏବଂ ବିଦ୍ୟୁତ୍ ବିଭାଗର କର୍ମଚାରୀ ଅଧିକାରୀ ମଧ୍ୟ ଯାଇଛନ୍ତି, ପହଞ୍ଚୁଛନ୍ତି ସେଠାରେ। କିଭଳି ଭାବରେ ଏଭଳି ଘଟଣା ଅଭାବନୀୟ ଘଟଣା ଘଟିଲା, ବିଦ୍ୟୁତ୍ ଚାର୍ଜ ହୋଇଗଲା ସ୍ଟେଟି ଖୁଣ୍ଟର ସ୍ଟେ ଏବଂ ସେ ସମ୍ପର୍କରେ ନିଶ୍ଚିତ ତଦନ୍ତ କରାଯିବ, ପରବର୍ତ୍ତୀ ସମୟରେ ଜଣାପଡ଼ିବ କେଉଁ ପରିସ୍ଥିତି ଏଭଳି ଅଭାବନୀୟ ଘଟଣା ଘଟିଛି। ତ ଏ ଦିଗରେ ବନ ବିଭାଗ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିଛି କି? ଯେତେବେଳେ ଆପଣ ଦେଖନ୍ତୁ, ଇଏ ରାଜ୍ୟରେ ପ୍ରଥମ ଘଟଣା ନୁହେଁ, ଅନେକ ଥର ଦେଖିବା କି ବିଦ୍ୟୁତ୍ ସଂସ୍ପର୍ଶରେ ଆସି ହାତୀଙ୍କର ଜୀବନ ଯାଉଛି, ପୁଣି ଏଭଳି ଗୋଟେ ଘଟଣା ଦେଖିବାକୁ ମିଳିଛି, କ'ଣ କହୁଛି ବନ ବିଭାଗ? ନିଶ୍ଚିତ ରୂପେ ଡିପୋ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ଏଭଳି ଘଟଣା କିଭଳି ଭାବେ ଘଟିଲା, ଯେଉଁ ବିଦ୍ୟୁତ୍ ବିଭାଗର ଯେଉଁ ଖୁଣ୍ଟଟି ରହିଛି ତାର ବାନ୍ଧିବା ପାଇଁ, ତାର ଉଦ୍ଧାର ରଖିବା ପାଇଁ ଏବଂ ତାର ଯେଉଁ ସ୍ଟେ ରହିଛି, ସେ କିଭଳି ଭାବରେ ଚାର୍ଜ ହେଲା ଏବଂ ଷ୍ଟେରେ ଲାଗିକି ତନ୍ତାହାତୀର ମୃତ୍ୟୁ ଘଟିଲା, ସେ ବିଦ୍ୟୁତ୍ ବିଭାଗକୁ ସୂଚନା ଦେଇଛନ୍ତି, ସମସ୍ତେ ପହଞ୍ଚୁଛନ୍ତି, ଅଧିକାରୀ ପହଞ୍ଚୁଛନ୍ତି, କିଭଳି ଭାବରେ ଏଭଳି ଘଟଣା ଘଟିଲା ତାହା ତଦନ୍ତ ପରେ ଜଣାପଡ଼ିବ। ତଦନ୍ତ ପରେ ଜଣାପଡ଼ିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ଅଭୟ ଆପଣଙ୍କ ସମସ୍ତ ସୂଚନା। ଆପଣଙ୍କ ସ୍ୱାସ୍ଥ୍ୟ ଓ ସେବା ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ଗର୍ଭଗୃହରେ ବଢୁଛି ମୂଷାଙ୍କ ଉତ୍ପାତ, ଶ୍ରୀଜୀଙ୍କ ଶ୍ରୀଅଙ୍ଗ ପାଇଁ ବଢୁଛି ବିପଦ, ହେଲେ ମୂଷା ଘୋଡ଼ାଇବା ପାଇଁ ଆସିଥିବା ଅତ୍ୟାଧୁନିକ ଯନ୍ତ୍ରକୁ ନେଇ ଆପତ୍ତି ଉଠାଇଛନ୍ତି ମନ୍ଦିର ସେବାୟତ। କହିଛନ୍ତି ଯନ୍ତ୍ରରୁ ବାହାରୁଥିବା ଶବ୍ଦ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିଦରେ ବ୍ୟାଘାତ ସୃଷ୍ଟି କରିବ। ଶ୍ରୀମନ୍ଦିର ନୀତିକାନ୍ତ ଅନୁସାରେ ବଡ଼ସିଂହର ବେଶ ଓ ଭୋଗ ପରେ ମହାପ୍ରଭୁଙ୍କର ପହୁଡ଼ ହୁଏ, ସେହି ସମୟରେ 3ଟି ରତ୍ନ ପଲଙ୍କୁ ଆଣି ରତ୍ନ ସିଂହାସନ ସମ୍ମୁଖରେ ରଖାଯାଏ, ଗର୍ଭଗୃହର ସମସ୍ତ ଆଲୋକ ବନ୍ଦ କରି ଦିଆଯାଏ, ବନ୍ଦ ହୋଇଯାଏ ଜୟ ବିଜୟ ଦ୍ୱାର, ପୂର୍ଣ୍ଣ ଅନ୍ଧାର ଓ ନିସ୍ତବ୍ଧ ପରିବେଶ ଭିତରେ ନିଦ୍ରା ଯାଆନ୍ତି ଚତୁର୍ଦ୍ଧା ବିଗ୍ରହ। ଏହି ନୀତିକାନ୍ତି ପୂର୍ବରୁ ଗୁଡ଼ିଥିବା ମାଟିହାଣ୍ଡି ଉପରେ ପଲମ ରଖି ମୂଷା ଧରିବା ବ୍ୟବସ୍ଥା କରିଥାନ୍ତି ସେବାୟତ, ଏହାଦ୍ୱାରା ବଡ଼ ଠାକୁରଙ୍କ ନିଦ୍ରାରେ ବ୍ୟାଘାତ ସୃଷ୍ଟି ହୋଇନଥାଏ, କିନ୍ତୁ ଅତ୍ୟାଧୁନିକ ଯନ୍ତ୍ରରେ ଶବ୍ଦ ସୃଷ୍ଟି ହେଉଥିବାରୁ ଏହା ଠାକୁରଙ୍କ ନିଦ୍ରାରେ ବ୍ୟାଘାତ ସୃଷ୍ଟି କରିବ। ମାଟ୍ରିକ୍ ପ୍ରଶ୍ନପତ୍ର ତ୍ରୁଟି ଘଟଣାରେ ଭଲ ନମ୍ବର ପାଇବେ ପ୍ରଭାବିତ ହୋଇଥିବା ପରୀକ୍ଷାର୍ଥୀ, ବୋର୍ଡ ସଭାପତି ଏହି ସୂଚନା ଦେଇଛନ୍ତି। ମୂଲ୍ୟାୟନ ବେଳେ ପ୍ରଭାବିତ ହୋଇଥିବା ପରୀକ୍ଷାର୍ଥୀଙ୍କ ସ୍ୱାର୍ଥକୁ ଦୃଷ୍ଟି ରଖି ଉଚିତ ମୂଲ୍ୟାୟନ କରାଯିବ, ଏହାଦ୍ୱାରା ଅନ୍ୟ ପିଲାମାନେ ମଧ୍ୟ ଉପକୃତ ହୋଇପାରିବେ ବୋଲି ବୋର୍ଡ ସଭାପତି ରାମାଶିଷ ହାଜରା କହିଛନ୍ତି। ଶନିବାର ଭୂଗୋଳ ଇତିହାସ ପରୀକ୍ଷା ବେଳେ ବିସେଡ୍ ଭିତରେ କିଛି ଏସେଡ୍ ପ୍ରଶ୍ନପତ୍ର ରିପିଟ୍ ହୋଇଥିଲା, ଯାହାକୁ ନେଇ ପରୀକ୍ଷାର୍ଥୀଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା, ଏହାର ପ୍ରଭାବ ରେଜଲ୍ଟ ଉପରେ ପଡ଼ିବା ସହ ମୂଲ୍ୟାୟନକୁ ନେଇ ଚିନ୍ତା ପ୍ରକଟ କରିଥିଲେ ପରୀକ୍ଷାର୍ଥୀ। ତେବେ ପରୀକ୍ଷାର୍ଥୀମାନେ ଏ ନେଇ ଆଦୌ ଚିନ୍ତା ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ପାଇଁ ବଡ଼ ଖବର, ପ୍ରଶ୍ନପତ୍ର ତ୍ରୁଟି ଘଟଣାରେ ଭଲ ନମ୍ବର ପାଇବେ ପ୍ରଭାବିତ ହୋଇଥିବା ପରୀକ୍ଷାର୍ଥୀ, ବୋର୍ଡ ସଭାପତି ସୂଚନା ଦେଇଛନ୍ତି। ମୂଲ୍ୟାୟନ ବେଳେ ପ୍ରଭାବିତ ହୋଇଥିବା ପରୀକ୍ଷାର୍ଥୀଙ୍କ ସ୍ୱାର୍ଥକୁ ଦୃଷ୍ଟି ରଖି ଉଚିତ ମୂଲ୍ୟାୟନ କରାଯିବ, ଏହାଦ୍ୱାରା ଅନ୍ୟ ପିଲାମାନେ ମଧ୍ୟ ଉପକୃତ ହୋଇପାରିବେ ବୋଲି ବୋର୍ଡ ସଭାପତି ରାମାଶିଷ ହାଜରା କହିଛନ୍ତି। ଶନିବାର ଭୂଗୋଳ ଏବଂ ଇତିହାସ ପରୀକ୍ଷା ପରେ ବି ସେଟ୍ ଭିତରେ କିଛି ଏ ସେଟ୍ ପ୍ରଶ୍ନପତ୍ର ରିପିଟ୍ ହୋଇଥିଲା, ଯାହାକୁ ନେଇ ପରୀକ୍ଷାର୍ଥୀଙ୍କ ଭିତରେ ସୃଷ୍ଟି ହୋଇଥିଲା ଦ୍ୱନ୍ଦ୍ୱ, ଏହାର ପ୍ରଭାବ ରେଜଲ୍ଟ ଉପରେ ପଡ଼ିବା ସହିତ ମୂଲ୍ୟାୟନକୁ ନେଇ ଚିନ୍ତା ପ୍ରକଟ କରିଥିଲେ ପରୀକ୍ଷାର୍ଥୀ। ପରୀକ୍ଷାର୍ଥୀମାନେ ଏ ନେଇ ଆଦୌ ଚିନ୍ତା କରିବା ଦରକାର ନାହିଁ।
ବୁଝାଣ ବେଳେ ପ୍ରଭାବିତ ପରୀକ୍ଷାର୍ଥୀଙ୍କ ସ୍ୱାର୍ଥକୁ ଦେଖି ପଦକ୍ଷେପ ନିଆଯିବ। ବୋର୍ଡ ସଭାପତି କହିଛନ୍ତି ଏହା ଏକ ମୁଦ୍ରଣ ଜନିତ ତ୍ରୁଟି। ଆଠଟି ଜିଲ୍ଲାର କିଛି ସେଣ୍ଟରରେ ଏଭଳି ତ୍ରୁଟି ଦେଖାଯାଇଛି। ପ୍ରଶ୍ନପତ୍ରରେ କିଭଳି ହେଲା ତ୍ରୁଟି ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବୋର୍ଡ ସଭାପତି। ରାଜ୍ୟରେ ବଦଳିଲା ପାଗ, ଅଧିକାଂଶ ସ୍ଥାନରେ ବର୍ଷା। ଗତକାଲି ଉତ୍ତର ଦକ୍ଷିଣରେ ହୋଇଛି ଭୀଷଣ ବର୍ଷା ଆଉ କୁଆପଥର ମାଡ଼। ରାୟଗଡ଼ାରେ ଏମିତି ହୋଇଛି କୁଆପଥର ବର୍ଷା ଯେ ରାସ୍ତାଘାଟରେ ଜମିଛି ଆସ୍ତରଣ। ଗତକାଲି ଅପରାହ୍ନରୁ କାଶୀପୁର ବ୍ଲକରେ ଆରମ୍ଭ ହୋଇଥିଲା କୁଆପଥର ମାଡ଼। ରାସ୍ତା ଗଦା ହୋଇ ପଡ଼ିଥିଲା କୁଆପଥରରେ। କୁଆପଥର ସାଙ୍ଗକୁ ପ୍ରବଳ ବେଗରେ ପବନ ବହିଥିଲା। ରାସ୍ତାଘାଟ ଘରଦ୍ୱାର ସବୁଠି ଗଦା ହୋଇ ପଡ଼ିଥିଲା କୁଆପଥର। କୁଆପଥର ମାଡ଼ରେ ଦୁଇ ଜଣ ମହିଳା ଆହତ ହୋଇଛନ୍ତି। ଏଥି ସହିତ ବହୁ କ୍ଷୟକ୍ଷତି ହୋଇଛି। ବର୍ଷା କୁଆପଥର ମାଡ଼ରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ସେହିପରି କୋରାପୁଟ ଜିଲ୍ଲାରେ ମଧ୍ୟ ବର୍ଷା ହୋଇଛି। ଜିଲ୍ଲାର ଲମ୍ଦାପୁର ସମେତ ବିଭିନ୍ନ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହୋଇଛି। ପ୍ରବଳ ବର୍ଷା ପବନରେ କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକର ଚଣ୍ଡକା ପଞ୍ଚାୟତରେ ଅନେକ ଘର ଭାଙ୍ଗିଯାଇଛି। ପ୍ରବଳ ବର୍ଷା ପବନ ଯୋଗୁଁ ଘରର ଆଜବେଷ୍ଟ ଭାଙ୍ଗିବା ସହିତ ଚାଳ ଛପର ଉଡ଼ିଯାଇଛି। ବର୍ଷା ଘର ଭାଙ୍ଗିବା ଯୋଗୁଁ ପରିବାର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପଶ୍ଚିମ ଝଡ଼ର ପ୍ରଭାବ ବର୍ଷାରେ ଭିଗିଛି। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା ଉପାନ୍ତ ଉପକୂଳ ଅନେକ ସ୍ଥାନରେ ବର୍ଷା ସହିତ କୁଆପଥର ମାଡ଼ ହୋଇଛି। ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ଘଡ଼ଘଡ଼ି ସହିତ ବର୍ଷା ହୋଇଛି। ପଶ୍ଚିମ ଝଡ଼ ପ୍ରଭାବରେ ରାଜଧାନୀ ଭୁବନେଶ୍ୱରରେ ବର୍ଷା ଆରମ୍ଭ ହୋଇଛି। ଗତକାଲି ସନ୍ଧ୍ୟା ପରେ ପବନ ସହିତ ପ୍ରବଳ ବର୍ଷା ହୋଇଛି। କଟକରେ ମଧ୍ୟ ଶବ୍ଦ କଷିଛି କିଛି ଏଭଳି ଦୃଶ୍ୟ। ବର୍ଷା ପରେ ଗରମରୁ ଟିକେ ଆସୁଛି। ରାଜ୍ୟରେ ବଦଳି ଯାଇଛି ପାଗ, ଅଧିକାଂଶ ସ୍ଥାନରେ ବର୍ଷା ହୋଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ପାଣିପାଗ ବିଭାଗ କହିଛି। ଉପକୂଳ ଓଡ଼ିଶାର କେନ୍ଦୁଝର, ଯାଜପୁର, ଅନୁଗୁଳ ସମେତ 12 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ପୁରୀ, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, କନ୍ଧମାଳ ସମେତ 9 ଜିଲ୍ଲାକୁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ ବିଶେଷଜ୍ଞଙ୍କ ମତରେ ବର୍ତ୍ତମାନ ବଙ୍ଗୋପସାଗରରୁ ଜଳ ବାଷ୍ପ ପୂର୍ଣ୍ଣ ଆଦ୍ରବାୟୁ ରାଜ୍ୟକୁ ପ୍ରବେଶ କରୁଛି, ଯାହା ବର୍ଷା ସାଙ୍ଗକୁ କୁଆପଥର ବର୍ଷା ପାଇଁ ପଶ୍ଚିମ ଝଡ଼କୁ ଇନ୍ଧନ ଯୋଗାଉଛି। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଏହି ପଶ୍ଚିମ ଝଡ଼ର ପ୍ରଭାବ ରାଜ୍ୟରେ ରହିବ। ଆସନ୍ତା 2 ଦିନ ଘଡ଼ଘଡ଼ି ସହିତ ବର୍ଷା ହେବ। ଏହାପରେ ବର୍ଷାର ପରିମାଣ କମିବା ସହିତ ତାପମାତ୍ରା ବୃଦ୍ଧି ପାଇବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଲଗାଣ ବର୍ଷାରେ କାନ୍ଥ ପଡ଼ିବାରୁ ଶିଶୁ କନ୍ୟାର ମୃତ୍ୟୁ ହୋଇଛି। ବାପା ମା ଗୁରୁତର। ମାଲକାନଗିରି ଜିଲ୍ଲା ପରିଆବ୍ଲକର ମେଟାଗୁଡ଼ା ଗାଁରେ ଘରେ ଶୋଇଥିବା ବେଳେ ଘରର କାନ୍ଥ ଭାଙ୍ଗି ଜଣେ ଶିଶୁ କନ୍ୟାର ମୃତ୍ୟୁ ହୋଇଛି। ଶିଶୁ କନ୍ୟାର ବାପା ମା ଉଭୟ ଆହତ ହୋଇଛନ୍ତି। ମେଟାଗୁଡ଼ା ଗାଁର ଆଇତା ବାର୍କାବି ତାଙ୍କ ସ୍ତ୍ରୀ 4 ମାସର କୁନି ଝିଅ ସ୍ୱାତି ନିଜ ଘରେ ଶୋଇଥିବା ବେଳେ ବର୍ଷା ଯୋଗୁଁ ଘରର କାନ୍ଥ ଭାଙ୍ଗି 3 ଜଣଙ୍କ ଉପରେ ପଡ଼ିଯାଇଥିଲା। ଏହି ସମୟରେ ଆଇତାଙ୍କ ପରିବାର ଲୋକଙ୍କ ଚିତ୍କାର ଶୁଣି ଆଖପାଖ ଲୋକମାନେ ପରିବାର ଲୋକଙ୍କୁ ଉଦ୍ଧାର କରିଥିଲେ। ଗ୍ରାମବାସୀ ତୁରନ୍ତ ଆଇତାଙ୍କ ସ୍ତ୍ରୀଙ୍କୁ ଗୁରୁତର ଅବସ୍ଥାରେ ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିବା ବେଳେ 4 ମାସର ଝିଅର ଘଟଣାସ୍ଥଳରେ ପ୍ରାଣ ହରାଇଥିଲା। ସେପଟେ ମାଲକାନଗିରିରେ କାଳ ବୈଶାଖୀ ବର୍ଷା ବ୍ୟାପକ କ୍ଷୟକ୍ଷତି କରିଛି। ବର୍ଷା ହେଲା, ଲିଭିଲା ନିଆଁ ଆଉ ଖୁସିରେ ନାଚିଲେ ବନ କର୍ମଚାରୀ। ଖୁସି ଏଇଥିପାଇଁ ଯେ ଏଥର ଘରକୁ ଯିବାକୁ ଛୁଟି ମିଳିଯିବ। ଗତ କିଛିଦିନ ହେଲା ଶିବିର ପାଳରେ ନିଆଁ ଲାଗି ବ୍ୟାପକ କ୍ଷତି ହୋଇଛି। ନିଆଁ ଲିଭିବାକୁ ବନ କର୍ମଚାରୀଙ୍କୁ ନାକେ ଦମ୍ ହେବାକୁ ପଡ଼ିଥିଲା। ହେଲେ କାଳ ବୈଶାଖୀ ବର୍ଷା ଯୋଗୁଁ ଲିଭିଛି ଶିମିଳିପାଳ ଅଭୟାରଣ୍ୟର ନିଆଁ। ନିଆଁ ଲିଭିବାକୁ ସେ ଜଣେ ଫରେଷ୍ଟ ଗାର୍ଡ ସମୟସ୍ଥଳୀ ଖୁସି ହେବା ସହିତ ଏଥର ଘରକୁ ଯିବାକୁ ଛୁଟି ମିଳିବ ବୋଲି କହିଛନ୍ତି। ତେବେ ଏକ ମାସରେ ଶିମିଳିପାଳରେ ନିଆଁ ଜଳୁଥିବା ବେଳେ ଅଚାନକ କାଳ ବୈଶାଖୀ ବର୍ଷା ଆଣିଛି ଆଗକୁ, ଯାହାକୁ ନେଇ ବନ କର୍ମଚାରୀମାନେ ଖୁସି ପ୍ରକାଶ କରିଛନ୍ତି। ବର୍ଷା କେଉଁଠି ବିପତ୍ତି ଡାକି ଆଣିଛି, ପୁଣି କାହା ପାଇଁ ଆଣିଛି ଆଶ୍ୱସ୍ତି। ବର୍ଷା ପରେ ନବରଙ୍ଗପୁରରେ ଖୁସି କହିଲେ ଦଶରେ। କିଛିଦିନ ହେବ ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ଚିନ୍ତିତ ଥିଲେ ବନ କର୍ମଚାରୀ। ଦିନ ରାତି ଏକରି ନିଆଁ ଲିଭାଇବାରେ ଲାଗିଥିଲେ। ବର୍ଷା ଯୋଗୁଁ ନିଆଁ ଲିଭିଯାଇଥିବାରୁ ବନ କର୍ମଚାରୀଙ୍କ ଖୁସି କହିଲେ ଦଶରେ। ଏଥିପାଇଁ ଖୁସିରେ ଗ୍ରାମବାସୀଙ୍କ ସହିତ ନାଚିଛନ୍ତି ବନ କର୍ମଚାରୀ। ବେଶ କିଛି ଦିନ ଧରି ଜଙ୍ଗଲ ନିଆଁ କଲବଲ କରିଥିବା ବେଳେ ଏହି ବର୍ଷ ସେମାନଙ୍କ ପାଇଁ ଆଶ୍ୱସ୍ତି ଆଣିଯାଇଛି। ବର୍ତ୍ତମାନ ପାଇଁ ଜଙ୍ଗଲ ନିଆଁ ଲିଭିଯାଇଥିବା ବେଳେ ଆଗକୁ ଯେମିତି କିଛି ଅସୁବିଧା ନ ହେବ ସେହି ସଜାଗ ରହିଛନ୍ତି ବନ କର୍ମଚାରୀ। ମାଲକାନଗିରି ସୀମାରେ ମାଓବାଦୀ ରାଲିରେ ସାମିଲ ହୋଇଛନ୍ତି ଶତାଧିକ ଲାଲବାହିନୀ, ଏଥିରେ ରହିଛନ୍ତି ଅନେକ ଟପ୍ ଡ୍ୟାଡର ମାଓବାଦୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାରେ ସଶସ୍ତ୍ର ମାଓବାଦୀ କରିଛନ୍ତି ବିରାଟ ମାଳି। ସରକାରଙ୍କ ନୀତିକୁ ବିରୋଧ କରି ଏଭଳି ମେଳି କରିଛନ୍ତି ମାଓବାଦୀ। ହାତରେ ଅତ୍ୟାଧୁନିକ ବନ୍ଧୁକ ସହିତ ଶତାଧିକ ମାଓବାଦୀ ଏକାଠି ହୋଇଛନ୍ତି। ମାଓବାଦୀଙ୍କ ଗଣନାଟ୍ୟ ମଣ୍ଡଳୀ ନାଚ ଗୀତ ବାଜାର ତାଳେ ତାଳେ ହଜାର ହଜାର ମାଓ ସମର୍ଥକ ରାଲିରେ ବାହାରିଥିଲେ। ଆଦିବାସୀଙ୍କ ନାଁରେ ପୁଞ୍ଜିପତି ଲୁଟ୍ କରୁଥିବା ବେଳେ ସରକାର ଏହାକୁ ସହାୟତା ଯୋଗାଉଛନ୍ତି ବୋଲି ମାଓବାଦୀ ଅଭିଯୋଗ କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଛତିଶଗଡ଼ ଗସ୍ତକୁ ବିରୋଧ କରିଛନ୍ତି ମାଓବାଦୀ। ମାଓବାଦୀଙ୍କ ସମେତ ହଜାର ହଜାର ମାଓ ସମର୍ଥକ ସୁକମା ଜିଲ୍ଲାର ଏତରାଜ ପାହାଡ଼ ନିକଟରେ ଏଭଳି ବିରୋଧ କରିଛନ୍ତି। କଳାହାଣ୍ଡି ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା ଇନ୍ଦ୍ରାବତୀ ବହୁମୁଖୀ ପ୍ରକଳ୍ପର ମେଗା ଉଠା ଜଳସେଚନ ପ୍ରକଳ୍ପକୁ କେନ୍ଦ୍ର ସରକାରଙ୍କର ଜଳଶକ୍ତି ବିଭାଗ ଦ୍ୱାରା ଶ୍ରେଷ୍ଠ ପ୍ରକଳ୍ପ ଭାବରେ ପୁରସ୍କୃତ କରାଯାଇଛି। ଜଳ ସଂରକ୍ଷଣ ଏବଂ ଜଳସେଚନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ଦିଲ୍ଲୀଠାରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଇନ୍ଦ୍ରାବତୀ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ଏହି ପ୍ରକଳ୍ପଟିକୁ ୱାଟର ଡାଇଜେଷ୍ଟ ଦ୍ୱାରା ଆୟୋଜିତ ଶ୍ରେଷ୍ଠ ଭିତ୍ତିଭୂମି ଅଗ୍ରଗାମୀ ପ୍ରକଳ୍ପ ବର୍ଗରେ ୱାର୍ଲଡ ୱାଟର ପୁରସ୍କାର 2022-23 ପ୍ରଦାନ କରାଯାଇଛି। ଜୟପାଟଣା ବ୍ଲକର ମଙ୍ଗଳପୁରଠାରେ ଇନ୍ଦ୍ରାବତୀ ଦ୍ୱାରା 752 କୋଟି ଟଙ୍କାରେ ଏହି ପ୍ରକଳ୍ପ ନିର୍ମାଣ କରାଯାଇଛି। ଏହି ପ୍ରକଳ୍ପକୁ ଗତ 2021 ମୁଖ୍ୟମନ୍ତ୍ରୀ ଆସି ଉଦ୍ଘାଟନ କରିଥିଲେ। ଏହି ଉଠା ଜଳସେଚନ ପ୍ରକଳ୍ପ ଦ୍ୱାରା ଧର୍ମଗଡ଼ ଉପଖଣ୍ଡର 26,000 ସେକ୍ଟର ଚାଷୀ ଜମିରେ ଜଳସେଚନ କରାଯାଉଛି। କିଛି ବର୍ଷ ପୂର୍ବରୁ ଓଡ଼ିଆ ଆଲବମ୍ ଜଗତରେ କିଛି ପ୍ରେମ ପ୍ରତାରଣା ଆଲବମ୍ ଓଡ଼ିଆ ସଙ୍ଗୀତ ଦୁନିଆରେ ଚହଳ ପକାଇଥିଲା। ଗୀତଟି ଥିଲା କେତେଦିନ ଆଉ ହୃଦୟ ଭାଙ୍ଗିବା କୁହ, ଆଉ ଏହି ଗୀତ ସେତେବେଳେ ବେଶ୍ ଚହଳ ସୃଷ୍ଟି କରିଥିଲା। ଆଉ ଏହି ଗୀତ ଗାଇଥିଲେ ରଞ୍ଜନ ଗାହାଣ। ହେଲେ ଏହି ଗୀତ ଭଳି 32 ଗୀତକୁ ପବିତ୍ର ଏଣ୍ଟରଟେନମେଣ୍ଟର ମାଲିକ ପବିତ୍ର ନାୟକ ଚୋରି କରିଥିବା ଅଭିଯୋଗ ହୋଇଥିଲା।
पवित्रको गिरफ गरिछ बरकट थाना पुलिस तदन्त पछि जना पछि दश वर्ष धरि पवित्र रञ्जनको गीतको चोरी गरिथिले एनी रञ्जन पूर्वरु अभियोग गरिथिले किन्तु न्याय मिल्नथिला परसे कोर्टको आश्रम धनैथिले कोर्टको निर्देश परे अभियुक्त पवित्रको गिरफ गरिछ बरकट थाना पुलिस बालेश्वर जिला खैरा ब्लक सिरीपुर गांव एक हरिण रक्ताक्त अवस्था उद्धार होती कुकुर आक्रमण निजक रक्षा करने पोखरी को डे भाषुवा समय ग्रामवासी द्वारा हरिण उद्धार होती एने ओपता वन विभाग को खबर दी जाता बेले वन विभाग पहुंची हरिणर प्राथमिक चिकित्सा कला जंगल छाड़ दी गांव को रास्ता नथिबारु 3 किलोमीटर भारत भा हो मेडिकल कले डेंगू रोग एमती एक घटना देखा मिली कोरापुट जिला बंधुगाम ब्लक काकरोड़ा पंचायत अंतर्गत दिगो भतावली गांव में सूचना अनुसार बहु वर्ष होगा गांव में लोके बसवास कर आसुंट आज पर्यटन गांव को पक्का रास्ता नथिबारु ग्रामवासी मैंने अनेक समस्या सामना करते गांव कामना तारिंग बड़ पुआ गणेश तारिंग सप्ताह धरी ज्वर आक्रांत होते गणेश स्वास्थ्य अधिक बिगड़ स्वास्थ्य केन्द्र को नाप पर लोक निष्पत्ति नहीं थे कि गांव को रास्ता नथिबारु बाउंश भार या से गणेश को बसाई 3 किलोमीटर पहाड़िया रास्ता नदी अतिक्रम कर पार्वतीपुर देखा कि पहुंची थे और एक अटो में पार्वतीपुर सरकारी हस्पिटाल में भर्ती कर देता। श्रीमंदिर गर्भगृह में बढ़ुची मूषा उत्पात श्रीजू श्रीअंग बढ़ुची विपद हेले मूषा घोड़ाइवा आसवा अत्याधुनिक जंत्र को नहीं आपत्ति उठाई मंदिर सेवायत कहते जंत्र बाहर शब्द महाप्रभु श्रीजगन्नाथ निधर में व्याघ्र सृष्टि करेंगे श्रीमंदिर नीतिकांत अनुसार बड़ सिंह बेश और भोग पर महाप्रभु पहुड़ हुए से ही समय तीन रत्न पलंग को आनी रत्न सिंहासन सम्मुख में रखा जाए गर्भगृह समस्त आलोक बंद कर दिया जाए बंद हो जाए जय विजय द्वार पूर्ण अंधार और निस्तब्ध परिवेश भितर निद्रा जाती चतुर्धा विग्रह यह नीतिकांति पूर्व बुड़ी मटिहां पर पलम रखी मूषा धरने व्यवस्था करते सेवायत यह द्वारा बड़ ठाकुर निद्रा में व्याघात सृष्टि हो नए कि अत्याधुनिक जंत्र में शब्द सृष्टि होकर निद्रा में व्याघात सृष्टि कर मैट्रिक प्रश्नपत्र त्रुटि घटन में भल नंबर पाए प्रभावित होता परीक्षार्थी बोर्ड सभापति सूचना देखते मूल्यायन बेले प्रभावित होता परीक्षार्थी स्वास्थ्य को दृष्टि रखी उचित मूल्यायन करद्वारा अन्य पिला उपकृत हो पारे बोर्ड सभापति रामाशी सिंह लोकप्रिय ओडिया डीजे आजेक्स का आत्महत्या कार्यक्रम में जोगदे पूर्व हारे जीवन खारवाड़ा नगर अंचल मृतदेह उद्धार मृत्युर कारण अस्पष्ट मोबाइल लैपटॉप जब्त कर पुलिस तदंत जारी बौद्धे माति जंतु शिकारी हरभंगा अंचल में चढ़ाऊ कलरा पतरिया बाघ छाल जबत गोटे कुटा और हरिण चमड़ा भी जबत कला वन विभाग डिल बेले अभियुक्त को मारी बसला एसटीएफ पश्चिमाझड़ प्रभाव विभिन्न स्थान में राज्य में वर्षा बालेश्वर सर्वाधिक 70.8 मिलीमीटर वर्षा रेकर्ड रायगढ़ काशीपुर में कुआपथर माड़ कोरापुटे व्यापक क्षति उड़ा घर छपर मलकानगिरी कांथ पड़ शिशु मृत बापा मां गुरुतर पानीपाग विभाग कहला आहरी 24 घंटा रहा प्रभाव काल बैशाखी वर्षा आने आश्वस्ति लिभिला निया मयूरभ सिमिलीपाल में खुशी नाचिले वन कर्मचारी कहे एणिक घर को जीवा मिल छुट्टी नवरंगपुर भी आसा समानचित्र खसीगला खालिस्तानी नेता अमरेल प्राल सिंह पलातक घोषणा कला जलंधर पुलिस 78 समर्थक गिरफ्त विभिन्न स्थान में जोरदार तलाशी पूरा पंजाब में इंटरनेट बंद बहु संख्यार पुलिस अर्धसामरिक बाहन मुतयन एवं विशाखापाटन आज भारत अस्ट्रेलिया द्वितीय दिनिकिया सीरीज हाथ टीम इंडिया दल को फेरिले रोहित शर्मा बैटिंग लाइन में परिवर्तन संभावना एवं अस्ट्रेलिया दल को फेरी पारती वार्नर आलेक्स क्यारी नमस्कार बुलेटिन को स्वागत लोकप्रिय ओडिया डीजे आज सौरभ अक्षय कुमार को आत्महत्या कार्यक्रम में जोगदे पूर्व से आत्महत्या करता कहु गत सन्ध्या बेडसीट से झुली आत्महत्या करती सूचना मिली शेष थर पर सन्ध्या 6:30 से परिवार लोकों सहित कथ होते आजेस भुवनेश्वर खारवाल नगर थाना अंचल आजेस मृतदेह उद्धार कराई तेज कहीं से आत्महत्या कले स्पष्ट जमापड़ना पुलिस मृतदेह जब्त कर व्यवच्छेद कैपिटल हस्पिटाल को पठाई मोबाइल फोन और लैपटॉप जब्त कर तदंत कर पुलिस दीपक समाधिक सूचना फोन लाइन दीपक क्यों कारण आत्महत्या कले बर्तन कौन अपडेट देखो कहीं आज आत्महत्या कले पर्यंत स्पष्ट हो पारे ना गोटे पटे पुलिस घटनास्थल रही है और तदंत आरंभ कर सहित पुलिस जिते बड़े देखुची मृतदेह को घर प्रथम एक घर हस्पिटल निगला परवर्त मुहूर्त में कहीं आत्महत्या कले पर लोक नहीं पुलिस एवं पचराउरा करपटे जिते बड़े पर लोक कहते गत सन्धार से शोवाई रूम को जाते परवर्त मुहूर्त में से आत्महत्या करते तेणु कौटि ना कौटी जिते गत करेन्ट ना से समय से आत्महत्या करते तेणु यही समय क्यों मैंने फोन करते से नहीं पुलिस एवं तदंत आरंभ कर जांच करुच्छी कितु एवं सुधा स्पष्ट हो पाए कि पर लोक कहतु तो कि पुलिस एपर्त स्पष्ट कर पारे ना प्रकृत में आजेश कहीं आत्महत्या कले अंपटे जितने पुलिस पाखे एपर्त जो अभियोग होनी पर लोक पुलिस अभियोग करेंगे परवर्त मुहूर्त में घटनास्थल को साइंटिफिक टीम जी तदंत आरंभ कर घर भितर मोबाइल और लैपटॉप विशेष कर ये दुईट होती पुलिस हे तो किसी ना कि प्रमाण जोगाइब तेरे पुलिस से नहीं पुलिस तदंत आरंभ कर गतल केवल पुलिस कहता कथा एक अपमृत्यु मामला रुजु कराई परवर्त मुहूर्त में आज तक सब व्यवस्था करा हे तो कौटना कौटी जो एवं सुधा स्पष्ट हो पाने खूब शीघ्र आत्महत्या कारण पुलिस पर्दाफाश कर अपेक्षा रही पुलिस विभिन्न
ଦିନ ଦିଗ ନେଇ ଆରମ୍ଭ କରିବ କିନ୍ତୁ ଏବେ ସୁଦ୍ଧା ଯଦିଓ ପୋଲିସ କେବଳ ୟୁଟି କେସ୍ କରି ୟୁଟି କେସ୍ କରିଛି ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ପରିବାରକୁ ଅଭିଯୋଗ ତଦନ୍ତ କରିବ କିନ୍ତୁ କଥା ହେଉଛି ଆଜି ସହଯୋଗୀ ଆଜିକାର ଯୁବପିଢ଼ି ମାନଙ୍କ ପାଇଁ ବେଶ ପ୍ରଣା ଥିଲେ ଏବଂ ବିଶେଷ କରି ଖୁବ୍ କମ୍ ଭିତରେ ସେ ମଧ୍ୟ ନିଜ ନାଁ କମିଥିଲେ ତେଣୁ ସେ କାହିଁକି ଆତ୍ମହତ୍ୟା କଲେ ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଅନେକ ପ୍ରଶ୍ନ ଏବେ ସାମ୍ନାକୁ ଆସିଛି ସେ ଦିଗରେ ପୋଲିସ ତଦନ୍ତ କରୁଛି ଯୋଉଭଳି ଦୀପକ ଯାହା ଆପଣ କହୁଛନ୍ତି ଗତକାଲି ତାଙ୍କର କାର୍ଯ୍ୟକ୍ରମ ଥିଲା ଏବଂ କାର୍ଯ୍ୟକ୍ରମ ଯୋଗ ଦେବା ପୂର୍ବରୁ ସେ ଆତ୍ମହତ୍ୟା କଲେ ସନ୍ଧ୍ୟା 6:30 ରେ ଘର ଲୋକଙ୍କ ସହିତ କଥା ହେଲେ ମଝିରେ କଣ ଘଟିଲା ଯୋଉଥିପାଇଁ ଆଜି ଆତ୍ମହତ୍ୟା କଲେ ବୋଲି ସୂଚନା ଆସୁଛି ନିହାତି ଭାବରେ ଗତକାଲି ତାଙ୍କର ଏକ କାର୍ଯ୍ୟକ୍ରମ ଥିଲା କାର୍ଯ୍ୟକ୍ରମ ପୂର୍ବରୁ ଯେତେବେଳେ ଭୁବନେଶ୍ୱରରେ ବର୍ଷା ପବନ ହେଲା ସେହି ସମୟରେ ସେ ଘରେ ଥିଲେ ଏବଂ ଘରେ ଯେତେବେଳେ କରେଣ୍ଟ ନଥିଲା ସେ ଘର ଭିତରେ ଆତ୍ମହତ୍ୟା କରିଥିବା ନେଇ ପରିବାର ଲୋକ କହୁଛନ୍ତି ତେଣୁ କାର୍ଯ୍ୟକ୍ରମ ପୂର୍ବରୁ ଏମିତି ହଠାତ୍ କ'ଣ ହେଇଗଲା ଯୋଉଥିପାଇଁ ସେ ମାନସିକ ଚାପରେ ଥିଲେ ପରିବାର ଲୋକ କହିବା କଥା ସନ୍ଧ୍ୟା ସୁଦ୍ଧା ସେ ବିନ୍ଦାସ ଥିଲେ ଘରେ ହସଖୁସିରେ ଥିଲେ ତେଣୁ ଯୋଉ ପିରିୟଡ଼ରେ ସେ ଘରେ ତାଙ୍କ ରୁମ୍ରେ ଏକୁଟିଆ ଥିଲେ ତେଣୁ ସେହି ପିରିୟଡ଼ରେ ତାକୁ କେହି ଫୋନ୍ କରିଛନ୍ତି କିମ୍ବା କାହା ସହିତ କଥା ହେଇଛନ୍ତି ଯୋଉଥିପାଇଁ ସେ ମାନସିକ ଚାପ ରହି ଏଭଳି ଏକ ନିଷ୍ପତ୍ତି ନେଇଥିଲେ ବୋଲି ପରିବାର ଲୋକ ସନ୍ଦେହ କରୁଛନ୍ତି ତେଣୁ ଯୋଉ ପିରିୟଡ଼ରେ ସେ ଘରେ ଏକୁଟିଆ ଥିଲେ ସେଥିପାଇଁ ପୋଲିସ ତାଙ୍କର ସିଡିଆର ଯାଞ୍ଚ କରିବ ସେ ପ୍ରକୃତରେ କାହା ସହିତ କଥା ହେଇଥିଲେ ଏବଂ କିଏ ତାଙ୍କୁ ଫୋନ୍ କରିଥିଲେ ଏସବୁ ଦିଗ ନେଇ ପୋଲିସ କୋଉଠି ନା କୋଉଠି ତଦନ୍ତ ଆରମ୍ଭ କରିବ ଏହାରି ମଧ୍ୟରେ ଆଉ ଏକ ସୂଚନା ସାମ୍ନାକୁ ଆସିଛି ଗତ ବର୍ଷ ସେପ୍ଟେମ୍ବର ମାସରେ ତାକୁ କିଛି ଯୁବକ ଆକ୍ରମଣ କରିଥିଲେ ତାଙ୍କର ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଥିଲେ ଏ ଦିଗରେ ସେ ମଧ୍ୟ ଶହୀଦଙ୍କ ଥାନାରେ ଏକ ଅଭିଯୋଗ କରିଥିଲେ ହୁଏତ ପୋଲିସ ସେ ଦିଗକୁ ନେଇ ମଧ୍ୟ କୋଉଠି ନା କୋଉଠି ତଦନ୍ତ କରିବା ପ୍ରକୃତରେ କିଛି ପୁରୁଣା ଶତ୍ରୁତା ଥିଲା କି ନାହିଁ କିମ୍ବା ତାକୁ କେହି ମାରିବା ପାଇଁ ଧମକ ଦେଉଥିଲେ କି ଏସବୁ ଦିଗ ନେଇ ପୋଲିସ ଏବେ ତଦନ୍ତ ଆରମ୍ଭ କରିବ ନିଶ୍ଚିତ ଭାବରେ ଦୀପକ କିନ୍ତୁ ଅନେକ ପ୍ରଶ୍ନ ରହିଯାଏ ଏବେ ବି କାରଣ ଆମେ ପୂର୍ବରୁ ଘଟଣା ଦେଖିଛେ ବଲିଉଡ୍ର ଯଦି ଅଭିନେତା ସୁଶାନ୍ତ ସିଂହଙ୍କ କଥା କୁହନ୍ତୁ ଏବଂ ଯେଉଁମାନେ ଆତ୍ମହତ୍ୟା କରିଛନ୍ତି ହୁଏତ ସେ ପୂର୍ବରୁ ପରଦାରୁ ଏଯାଏ ରହସ୍ୟ ହଟି ପାରିନି ଲାଗୁଛି କି ଆତ୍ମହତ୍ୟାର କାରଣ ଜଣାପଡ଼ିବ ଠିକ୍ ଭାବରେ କାରଣ ତଦନ୍ତ ଯେଉଁଭଳି ଭାବରେ ଆଗାଏ ହୁଏତ ପରବର୍ତ୍ତୀ ପର୍ଯ୍ୟାୟ ନିଷ୍କର୍ଷ ବାହାରିନି ନିଶ୍ଚିତ ଭାବରେ ଆମେ ଦେଖିଛେ ପୂର୍ବରୁ ଅନେକ କିଛି ଆତ୍ମହତ୍ୟା ଘଟଣାର କୌଣସି ନିଷ୍କର୍ଷ ବାହାରି ନାହିଁ ତେଣୁ ପୋଲିସ କହିବା କଥା ସାଇଣ୍ଟିଫିକ ଟିମ୍ ଜରିଆରେ ତଦନ୍ତ କରାଯିବ ସାଇଣ୍ଟିଫିକ ଟିମ୍ ଜରିଆରେ ତଦନ୍ତ କରାଯିବ ଏହା ସହିତ ତାଙ୍କର ସିଧା ଯାଞ୍ଚ କରାଯିବ ଏବଂ ପୋଲିସ କହୁଛି ଆମେ ଖୁବ୍ ଶୀଘ୍ର କାହିଁକି ଆତ୍ମହତ୍ୟା କଲେ ତାହା ମଧ୍ୟ ସ୍ପଷ୍ଟ କରିବୁ କିନ୍ତୁ ଅନ୍ୟପଟେ ଏବେ ସୁଦ୍ଧା ଯଦି ଆମେ ପୁରୁଣା ରେକର୍ଡ କହିବା ଅଧିକାଂଶ କେସ୍ରେ କିମ୍ବା ଅଧିକାଂଶ ମାମଲାରେ ଜଣେ କାହିଁକି ଆତ୍ମହତ୍ୟା କଲେ ତାହା ପୋଲିସ ସ୍ପଷ୍ଟ କରେନି ତେଣୁ କେଉଁଠି ନା କେଉଁଠି ରହସ୍ୟ ରହିଛି କିନ୍ତୁ କାହିଁକି ଆତ୍ମହତ୍ୟା କଲେ ତାହା ହେଉଛି ବେଶ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ରହିବ ତେଣୁ କାହିଁକି ଆତ୍ମହତ୍ୟା କଲେ ସେ ଦିଗରେ ପୋଲିସ ଏବେ ତଦନ୍ତ ଆରମ୍ଭ କରି ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ ଏ ଦିଗରେ ଯେଉଁମାନଙ୍କ ସବୁ ସାମ୍ନାକୁ ଆସିବ ସେମାନଙ୍କୁ ମଧ୍ୟ ପୋଲିସ ପଚରା କରିବ କିନ୍ତୁ ଏବେ ସୁଦ୍ଧା କେବଳ ପରିବାର ଲୋକଙ୍କୁ ପୋଲିସ ପଚରା କରିଛନ୍ତି ପରିବାର ଲୋକ ବୟାନକୁ ଭେଟି କରି ପୋଲିସ ଏବେ ତଦନ୍ତ କରୁଛି ଯାହା ଆପଣ କହୁଛନ୍ତି ଅନ୍ୟପଟେ ଆଜିସ୍କର ଯେଉଁ ବନ୍ଧୁମାନେ ଅଛନ୍ତି ବା ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିଲେ ସେମାନଙ୍କ ତରଫରୁ କିଛି ସୂଚନା ମିଳିଛି କି ଦେଖନ୍ତୁ ତାଙ୍କର ସାଙ୍ଗ କଥା କୁହନ୍ତୁ କିମ୍ବା ତାଙ୍କୁ ତାଙ୍କ କିଛି ସାଙ୍ଗ କଥା ଆଲୋଚନା କରୁଥିଲୁ ତାଙ୍କର